ଗୋଟେ ସନ୍ତାନଟି ଜନ୍ମ କରି ତାକୁ ଲାଳନ ପାଳନ କରିବା କେତେ ଯେ କଷ୍ଟ, ସେ କେବଳ ମାତା ପିତା ହିଁ ଜାଣିଥାନ୍ତି, ଅନ୍ୟ କେହି ବୁଝିପାରିବେନି। ଚାଲନ୍ତୁ ଆମେ ଆଜି ତାରି ଉପରେ କିଛି ଜାଣିବା। କାଳିଆ ସାଆନ୍ତ ଚକାଡୋଳାଙ୍କର ପାଦ ପଦ୍ମ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ଦେଖୁଥିବା ସମସ୍ତ ଅଗଣିତ ଦର୍ଶକଙ୍କୁ ମୋର ଯୋଡ଼ହସ୍ତ ପ୍ରଣାମ। ଗୋଟିଏ ଗାଁରେ ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ବିବାହର ଅନେକ ବର୍ଷ ବିତିଗଲା, କିନ୍ତୁ ତାଙ୍କ କୋଳରେ ଗୋଟେ ପିଲାଟି ହେଇନଥିଲା। ଅନେକ ଦିଅଁ ଦେବତାକୁ ସେ ପୂଜା କଲେ। କିଛି ଦିନ ପରେ ଭଗବାନ ତାଙ୍କ ଡାକ ଶୁଣିଲେ, ତାଙ୍କ କୋଳରେ ଗୋଟେ ସନ୍ତାନଟିଏ ଦେଲେ। ଯେତେବେଳେ ସନ୍ତାନଟିଏ ଜନ୍ମ ହେଇଗଲା, ମା ବାପାଙ୍କର ଖୁସି ଆଜ୍ଞା କହିଲେ ନ ସରେ। ଗୋଡ଼ ପାଦ ଦିଟା ଆଉ ତଳେ ଲାଗୁନଥାଏ। ମା ବାପା ଭାବୁଥାନ୍ତି ଆମେ ବୋଧେ ଆକାଶରେ ଉଡ଼ୁଛୁ। ଆପଣମାନେ ତ ଜାଣିଥିବେ, ପିଲାଟି ଜନ୍ମ ହେଲେ ଅନେକ ବର୍ଷ ଅପେକ୍ଷା କଲା ପରେ ଯେଉଁ ପିଲାଟି ଜନ୍ମ ହୁଏ, ବାପା ମାଙ୍କର ଖୁସି କେତେ ଯେ ମୁଁ ବା ଆଉ ଆପଣଙ୍କୁ କ'ଣ କହିବି। ସମୟ ଅନୁସାରେ ପିଲାଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପିଲାଟି ପାଠ ବହୁତ ଭଲ ପଢ଼ୁଥାଏ। ବାପା ମା ସବୁବେଳେ ଚେଷ୍ଟା କରୁଥାନ୍ତି ପିଲାର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବା ପାଇଁ। ପିଲାଟି ସ୍କୁଲରେ ସେଇଭଳି ଫାଷ୍ଟ ହେଉଥାଏ, ସାର୍ଙ୍କ ମନ ବି ଖୁସି। କିଛି ଦିନ ପରେ ପିଲାର ପାଠପଢ଼ାଟି ସରିଗଲା। ପୁଅର ଯେତେବେଳେ ପାଠପଢ଼ା ସରିଯାଇଛି, ସେତେବେଳେ ବିଦେଶ ଯିବା ପାଇଁ ପତ୍ରଟି ଆସି ପହଞ୍ଚିଛି ଯେ ପୁଅର ବିଦେଶରେ ଚାକିରି ହେଇଯାଇଛି। ସେ କଥା ଶୁଣି ବାପା ମାଙ୍କ ଗୋଡ଼ ଆହୁରି ବି ତଳେ ଲାଗିଲାନି। ଏଇଟା କ'ଣ ସ୍ୱପ୍ନ ନା ଏଇଟା ସତ? ଗାଁ ସାରା ବୁଲି କହି ଆସୁଥାନ୍ତି, ତୁ ଜାଣିଛୁ ମୋ ପୁଅ ବିଦେଶରେ ଚାକିରି ପାଇଯାଇଛି, ମୋ ପୁଅ କାଲି ଯିବ ଉଡ଼ାଜାହାଜରେ ଉଡ଼ିକି ବିଦେଶ, ସିଏ ଆଉ ଏଠି ଚାକିରି ପାଇନି। ସବୁ ଗାଁ ଲୋକ ଆଶ୍ଚର୍ଯ୍ୟ, ଯାହା ହଉ ଏତେ ଠାକୁର ପୂଜି ଗୋଟେ ପୁଅଟିଏ ପାଇଥିଲେ ଯେ ଠାକୁର ତାଙ୍କ ଡାକ ଶୁଣିଥିଲେ, ଆଜି ସେ ବିଦେଶରେ ଚାକିରି ପାଇଗଲା। ଗାଁ ଲୋକ ବି ଅତ୍ୟନ୍ତ ଖୁସି ଥାନ୍ତି। ଆଜ୍ଞା ପିଲାଟି ବିଦେଶ ଗଲା, ବିଦେଶରେ ଯାଇ ଚାକିରି କଲା। ଚାକିରି କରିବାର କିଛି ବର୍ଷ ବିତିଗଲା। ବାପା ମା ପୁଅଟିକୁ ବିବାହ କରେଇଦେଲେ। ପୁଅଟି ବିବାହ କରି ପୁଣି ବିଦେଶକୁ ଗଲା ଚାକିରି ପାଇଁ। କିନ୍ତୁ ପୁଅଟି ପ୍ରତ୍ୟେକ ଦିନ ବାପା ମାଙ୍କ କତିକି ଫୋନ୍ କରୁଥାଏ। ବାପା ମା ତମେ ଭଲ ତ? ପ୍ରତ୍ୟେକ ଦିନ ପଚାରୁଥାଏ। ବାପା ମା ତାର ସେଇ ଫୋନ୍ ଅପେକ୍ଷାରେ ସବୁଦିନ ବସି ରହିଥାନ୍ତି, ପୁଅର ଫୋନ୍ କେତେବେଳେ ଆସିବ। ପୁଅଟି ସେଇଭଳି ବାପା ମାଙ୍କୁ ଫୋନ୍ଟିଏ ନ କଲେ ଆଜ୍ଞା ଶାନ୍ତିରେ ସେ ଯେମିତି ଲାଗେ ତା ରାତି ପାଇବନି। ବାପା ମା ବି ସେଇଭଳି ପୁଅର ଫୋନ୍ଟିକୁ ଅପେକ୍ଷା କରିଥାନ୍ତି। ଯେଉଁ ପର୍ଯ୍ୟନ୍ତ ପୁଅର ଫୋନ୍ଟି ଆସିନଥାଏ, ବାପା ମା ବି ସେଇଭଳି ଶାନ୍ତିରେ ଶୋଇପାରନ୍ତିନି। ଏମିତି କିଛି ବର୍ଷ ବିତିଗଲା। ହଠାତ୍ ଦିନେ ବାପାଙ୍କ ଦେହ ଖରାପ ହେଲା, ବାପା ଦେହ ଛାଡ଼ି ଦେଇଛନ୍ତି। ପୁଅ କତିରେ ଯାଇ ଖବର ପହଞ୍ଚି ଯାଇଛି ବାପା ଦେହ ଛାଡ଼ିଛନ୍ତି ବୋଲି। କିନ୍ତୁ ପୁଅ ଫୋନ୍ କରିଛି ମା ପାଖକୁ, ମା ତୁ ଧୈର୍ଯ୍ୟ ଧ, ବାପାଙ୍କ କାମ କର, ମୁଁ ପହଞ୍ଚି ପାରୁନି, ତୁ ବ୍ୟସ୍ତ ହୋନା, ମୁଁ ଯଥା ସମୟରେ ଯାଇକି ପହଞ୍ଚିଯିବି। ଅନ୍ୟମାନଙ୍କୁ ଧରି ମା ତାଙ୍କର ସବୁ କାମ କଲେ। ପୁଅକୁ ଫୋନ୍ କଲେ, ବାପାର ଯିବାର 6-7 ଦିନ ହେଇଥାଏ, ପୁଅକୁ ଫୋନ୍ କଲେ। ପୁଅ ଧରିଲା ଫୋନ୍, କହିଲା ମା ତୁ ବ୍ୟସ୍ତ ହୋନା, ମୁଁ 9 ଦିନ ଭିତରେ ଯାଇକି ପହଞ୍ଚିଥିବି। ଯେଉଁଦିନ ବାପାଙ୍କର 9 ସେଦିନ ମୁଁ ଯାଇକି ପହଞ୍ଚିଥିବି। ମାଟି ଅପେକ୍ଷା କରିଥାଏ କେତେବେଳେ ମୋ ପୁଅ ଆସିକି ପହଞ୍ଚିବ। କିନ୍ତୁ 9 ଦିନ ଯେଉଁଦିନ ମା ଫୋନ୍ କଲା, ପୁଅ ଆଉ ଫୋନ୍ ଉଠେଇଲାନି। ଯେତେ ହେଲେ ମା ମନ ନା, ଭାବୁଥାଏ ପୁଅଟି ମୋର ଫୋନ୍ କାହିଁକି ଉଠେଇଲାନି, ବୋଧେ କାମ ବ୍ୟସ୍ତରେ ଅଛି, ନିଶ୍ଚିତ ସେ ମୋ ପାଖକୁ ଫୋନ୍ କରିବ। ଆଜ୍ଞା ସେଇଦିନ ଠାରୁ ପୁଅ ଆଉ ଫୋନ୍ ଉଠେଇଲାନି। ଯେମିତି ଯାହା ହଉ ମା କର୍ମ ସାରିଦେଲା, କିନ୍ତୁ ଚିନ୍ତା କରୁଥାଏ ମୋ ପୁଅ ବୋଧେ କୌଣସି କାମରେ ବ୍ୟସ୍ତ ରହିଯାଇଛି, ଯାହାଦ୍ୱାରା ସେ ଆସିପାରେନି। ଗାଁ ଲୋକ ଅନେକ କଥା କହୁଥାନ୍ତି ତା ମାଆକୁ, କିନ୍ତୁ ମା ସମସ୍ତଙ୍କୁ ବୁଝେଇ ଦେଉଥାଏ ମୋ ପୁଅ ବିଦେଶରେ ଅଛି ତ, ବଡ଼ କାମ କରୁଛି, ସମୟ କୋଉଠି ମିଳିବ ମୋ ପୁଅକୁ, ସେଥିପାଇଁ ବୋଧେ ଆସିପାରିନି। ତ ସେଇଥିପାଇଁ ତା ବାବୁ ବୋଧେ ବଡ଼ ବାବୁ କିଏ ବୋଧେ ଛୁଟି ଦେଇନଥିବେ, ତ ସେଇଥିପାଇଁ ପୁଅଟି ଆସିପାରିନି। ମା ନିଜକୁ ଧୈର୍ଯ୍ୟ ଧରୁଥାଏ, ଲୋକଙ୍କୁ ଏଇଭଳି କଥା କହୁଥାଏ। ସେଇଦିନ ଠାରୁ ଆଜ୍ଞା ପୁଅର ଗୋଟେ ବି ଫୋନ୍ ଆସିଲାନି ମା ପାଖକୁ। ମା କିନ୍ତୁ ପ୍ରତ୍ୟେକ ଦିନ ଚାହିଁ ବସିଥାଏ ପୁଅର ସେଇ ଫୋନ୍ଟିକୁ। କାଳେ ଯୋଉ ଘଣ୍ଟିଟି ବାଜୁଥାଏ, ମା ଦୌଡ଼ି ଯାଉଥାଏ, କାଳେ ମୋ ପୁଅ ବୋଧେ ଫୋନ୍ କରିଥିବ। ଆଶା ଭରସାରେ ବୁଢ଼ୀ ବସିଥାଏ। କିଛି ବର୍ଷ ବିତିଗଲା। ମାଟି ଆଜ୍ଞା ଏହିଭଳି ଅପେକ୍ଷା କରିଥାଏ ମୋର ଫୋନ୍ଟିକୁ। ଦିନ ପରେ ଦିନ ବିତି ଚାଲିଛି, ସମୟ ପରେ ସମୟ ଗଡ଼ି ଚାଲିଛି, କିନ୍ତୁ ପୁଅର ଫୋନ୍ ଆସିନି। ମା ଭାବୁଥାଏ, କାହିଁକି ପୁଅ ମୋର ଫୋନ୍ କରୁନି? କ'ଣ ଅସୁବିଧା ହେଇଛି ମୋ ପୁଅର? ଏତେ ଦୂରରେ ଅଛି, ମୁଁ ତା ଖବର କେମିତି ପାଇବି? ଇଏ ତ ମୋତେ ଛାଡ଼ି ଚାଲିଗଲେ, ପୁଅ ବି ଟିକିଏ ଫୋନ୍ କରୁନି, ମୁଁ କାହା ଭରସାରେ ବଞ୍ଚିବି? ଏହା ଚିନ୍ତା କରୁଥାଏ। ସମୟ ଦିନେ ବିତି ଯାଇଛି ଆଜ୍ଞା। ହଠାତ୍ ଫୋନ୍ ଆସିକି ପହଞ୍ଚିଛି ମା ପାଖରେ। ମା ଦୌଡ଼ି ଯାଇକି ଯେତେବେଳେ ଫୋନ୍ଟିକୁ ଧରି ପକେଇଛି, ପୁଅର ଶବ୍ଦ ଯେତେବେଳେ ଶୁଣିଛି, ମା ଧୈର୍ଯ୍ୟ ଧରିପାରିନି। ଆଗେ ପଚାରିଛି, ବାପାରେ, ତୁ ଭଲ ଅଛୁ ତ? ତୋ ଦେହ ପା ଭଲ ଅଛି ତ? ମା ପଚାରିଛି ପୁଅକୁ। ପୁଅ କିନ୍ତୁ ହସି ହସି କହୁଛି, ମା, ତୁ ବ୍ୟସ୍ତ ହଉନା, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତରେ ଥିଲି ତ, ସେଥିପାଇଁ ତତେ ଫୋନ୍ କରିପାରିନଥିଲି। ତୁ ମୋ ଉପରେ ରାଗିବୁନୁ ମା, ମୁଁ ଟିକେ ବ୍ୟସ୍ତ ଥିଲି ବୋଲି ତୋ ପାଖକୁ ଫୋନ୍ କରିପାରିନଥିଲି। ମା ମନକୁ ବୁଝେଇ ଦଉଛି, ମୁଁ କାହିଁ ରାଗିବି, ପାଗଳାଟା, ମୁଁ ବା ତୋରି ଫୋନରେ ଅପେକ୍ଷାରେ ବସି ରହିଛି ତୁ ଫୋନ୍ କରିବୁ ବୋଲି। ପୁଅ ସେତିକି ବେଳେ ମାକୁ ଆଉ ଗୋଟେ ଖୁସି ଦେଇଛି, ମା, ତୁ ବ୍ୟସ୍ତ ହୋନା, ମୁଁ ଆଉ 3 ଦିନ ଭିତରେ ତୋ ପାଖରେ ଯାଇକି ପହଞ୍ଚିବି। ପୁଅ ଆସିବା କଥା ଶୁଣି ମା ଆଉ ଖୁସିରେ ଗୋଡ଼ ତଳେ ଲାଗିଲାନି। ମା ସେଠୁ ଫୋନ୍ଟି କାଟିଦେଇ କା ବାଡ଼ିରେ ଶାଗ, କା ବାଡ଼ିରୁ ମୁଗ, କୋଉଠୁ କ'ଣ ତୋଳି ପକେଇଛି ମା, ସେ କଥା ଆମେ ବି କହିପାରିବାନି। ସ୍ନେହ ମମତାରେ ତୋଳି ପକେଇଛି ବିଭିନ୍ନ ପ୍ରକାର ଶାଗ, ମୋ ପୁଅ ଆସି ଖାଇବ। ପୁଅ ଆସିଲା ବେଳକୁ ମା ଅନେକ ପ୍ରକାର ଖାଦ୍ୟ ତା ପାଇଁ ପ୍ରସ୍ତୁତ କରିଛି। ପୁଅକୁ ଦେଖିକି ଆଉଁସି ପକେଇଲା ମା। ବାପାରେ, ତୁ କେତେ ଝଡ଼ି ଗଲୁଣୁ, ତୁ କ'ଣ ସେଠି ଖାଆ ପିଅ କରୁନଥିଲୁ? ଆଇଲୁ ଆଇଲୁ, ମୁଁ ଦିଟା ତତେ ଖୋଇଦିଏ। ମା ପୁଅ ବସିକି, ପୁଅ ମାକୁ ଖୋଇଦେଲା, ମା ପୁଅକୁ ଖୋଇଦେଲା, ଅତି ଆନନ୍ଦରେ ଖାଇଲେ। ରାତିରେ ଶୋଇଲା ବେଳେ ପୁଅ ମା କୋଳରେ ଶୋଇକି କହିଲା, ମା, ବାପା ତ ଚାଲିଗଲେ, ତୁ ଏଠି ଏକଲା, ମୁଁ ଆସିଛି ତତେ ନେଇଯିବା ପାଇଁ। ମା ଆଶ୍ଚର୍ଯ୍ୟ, ମୁଁ ଯିବି ପୁଣି ବିଦେଶକୁ? ମୁଁ କ'ଣ ବିଦେଶରେ ଚଳିପାରିବି? ପୁଅ ବୁଝେଇଛି ମାକୁ, ମା, ବିଦେଶରେ ଚଳିବା କିଛି କଷ୍ଟ ନାହିଁ, ତୋ ବୋହୂ ପା ସେଠି ଅଛି, ଆଉ ତୋ ନାତି ନାତୁଣୀ ତତେ ଖୋଜୁଛନ୍ତି, ତୁ ଯିବୁନୁ? ନା, ମୋ ନାତି ନାତୁଣୀ ଖୋଜୁଛନ୍ତି, ମୁଁ ନିଶ୍ଚିତ ଯିବି ନା। ଆଉ ବାପା, ଆମର ଏତେ ଯୋଉ ଜମି ବାଡ଼ି ଘର ଏଗୁରାକ ସବୁ କ'ଣ କରିବା? ନା ମା, ତୁ କାହିଁ ବ୍ୟସ୍ତ ହଉଛୁ, ଏଗୁରାକ ସବୁ ଆମେ ବିକ୍ରି କରିଦେବା, ବିକ୍ରି କରିଦେଇକି ଆମେ ଘରକୁ ପଳେଇବା। ବୁଢ଼ୀ ଖୁସି ହେଇଗଲା, ହଉ ବାପା, କିନ୍ତୁ ବାପା ତୋର କଷ୍ଟରେ ଘର ବନେଇଥିଲେ। ନା ମା, କିଏ ରହିବ? ମୁଁ ତ ଆମେରିକାରେ ସେଠି ଘର କରିସାରିଲିଣି, ଏଠିକି ଆଉ କିଏ ଆସିବେ? ତୋ ନାତି ନାତୁଣୀ ତ ସିଆଡ଼େ ପାଠ ପଢୁଛନ୍ତି, ଆମର ବା ଇଏ ହବ କ'ଣ? ପୁଅ କଥା ଶୁଣି କହିଲା, ମାନେ ମାଟି ଭାବୁଛି, ସତ କଥା, ମୋ ସ୍ୱାମୀ ତ ଚାଲିଗଲେ, ମାଡ଼ି ମାଡ଼ି ଏକମାତ୍ର ଏଇ ପୁଅଟି, ଯାହା ଥାନ୍ତା ତାରି ପାଇଁ। ଏହା କହି ବୁଢ଼ୀ ସାହି ପଡ଼ିଶାରେ ଦୌଡ଼ି ଆସିଲା, ଆଲୋ ରେବ, ଆଲୋ ହେମ, ତମେ ପରା ମୋତେ କହୁଥିଲ ନା ମୋ ପୁଅ କାଳେ ଆଉ ବିଦେଶରୁ ଫେରିବନି, ମୁଁ କାଳେ ମୋ ପୁଅକୁ ନ ଦେଖି ମରିଯିବି, ଆସ ଦେଖିବ ମୋ ପୁଅ ଆସିଛି, ଆଉ ମୁଁ ବିଦେଶ ଯିବି, ଆଉ ଜାଣିଛ ମୁଁ ଉଡ଼ାଜାହାଜରେ ଉଡ଼ିକି ମୋ ପୁଅ ସାଙ୍ଗରେ ବିଦେଶ ଯିବି, ସେଇଥିଲାଗି ମୋ ଲୁଗାପଟା ସଫା କରୁଛି, ଆମେ କାଲି ପଳେଇବୁ ବିଦେଶ। ଏହା ଚିନ୍ତା କରି ବୁଢ଼ୀ ଲୋକ ଯୋଗାଡ଼ କରି ତାର ଜମି ବାଡ଼ି ଘର ସବୁ ବିକ୍ରି କରିଦେଲା ଓ ସବୁ ପଇସା ପତ୍ର ଧରି ବାହାରିଲେ ବିଦେଶକୁ। ମା ପୁଅ ଯାଇ ପହଞ୍ଚି ଯାଇଛନ୍ତି ବିମାନ ବନ୍ଦରରେ। ବିମାନ ବନ୍ଦରରେ ପହଞ୍ଚି ବୁଢ଼ୀ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଯାଉଛି, ଧନ୍ୟ ମୋ ଜୀବନ, ଏଭଳି ପୁଅକୁ ମୁଁ ଜନ୍ମ ଦେଇ ଧନ୍ୟ ମୋ ଜୀବନ, ଧନ୍ୟ କହୁଛି। ସେତିକି ବେଳେ ପୁଅ ମାଆକୁ ଗୋଟେ ଜାଗାରେ ବସେଇ ଦେଇଛି। କିଛି ସମୟ ପରେ ପୁଅଟି ମାଆକୁ ପଚାରିଛି, ମା, ବହୁତ ସମୟ ହେଲା ଘରୁ ତ ଆମେ ଆସିଲେଣି, ତତେ ବୋଧେ ଭୋକ ଲାଗିବନି? ନା ହଁ ବାପା, ଟିକିଏ ଲାଗୁଛି, ଛାଡ଼େ, ଗଲେ ପହଞ୍ଚିଲେ ଖାଇବା। ନା ମା, ଏବେଠାରୁ କ'ଣ ଟିକେ ଖାଇଦେ, ଭୋକ ଲାଗିବ ପୁରା, ତୁ ଏଇଠି ବ, ମୁଁ ତୋ ପାଇଁ ପାଣି ଆଉ ବିସ୍କୁଟ ଟିକେ ନେଇ ଆସେ। ଏହା କହି ପୁଅ ଯାଇଛି ମା ପାଇଁ ବିସ୍କୁଟ ଆଉ ପାଣି ଆଣିବା ପାଇଁ। କିଛି ସମୟ ବିତି ଯାଇଛି, ପୁଅ ଫେରିନି। ମା ବ୍ୟସ୍ତ ହେଇ ପଡ଼ିଛି, ମୋ ପୁଅ କ'ଣ ଏ ଭିଡ଼ ଭିତରେ କୋଉଠି ହଜିଗଲା? ମୋ ପୁଅକୁ ଏତେ ଗହଳି ଭିତରେ କୋଉଠି ଜାଣିପାରୁନି ମତେ। ମା ବାଉଳା ହେଇଯାଉଛି। 4 ଘଣ୍ଟା ହେଲା ମୋ ପୁଅ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫେରି ପାରୁନି। କାହିଁକି? ମୋ ଛୋଟିଆ ପୁଅଟା ପାଗଳାଟା ମୋତେ ଭିଡ଼ରେ ମୋତେ ପାଉନି। ମା ଖୋଜି ପକେଇଛି, ଅଣ୍ଡାଳି ପକେଇଛି ଚାରିଆଡ଼େ। ମା, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା, ଚିତ୍କାର କରି ପକଉଛି। ଆରେ ଆକୁ ଧରୁଛି, ମୋ ପୁଅକୁ ଟିକେ ଦେଖିଛ? ତାକୁ ଯାଇକି ଧରୁଛି, ଆରେ ବାପା ମୋ ପୁଅକୁ ଟିକେ ଦେଖିଛ? ସମସ୍ତେ ଛାନିଆ ହେଇ ପଡ଼ିଲେ ଆଉ ସମସ୍ତେ ଏକଜୁଟ ହେଇ ପଡ଼ିଲେ। ପଚାରିଲେ, ମାଉସୀ କଣ ହେଇଛି? ନା ମୋ ପୁଅ। ନା ତମ ପୁଅ ନାଁ କଣ? ନା ମୋ ପୁଅ ନାଁ ହଉଛି ଏଇଆ। ମୁଁ ଆସିଥିଲି ତ ମତେ ଭୋକ କଲା ବୋଲି ମୋ ପୁଅ ପାଇଁ ପାଣି ଆଉ ବିସ୍କୁଟ ପାଇଁ ଯାଇଛି, କିନ୍ତୁ 4 ଘଣ୍ଟା ବିତିଗଲାଣି, ମୋ ପୁଅ ଆସି ମୋ ପାଖରେ ପହଞ୍ଚିନି। ବାବୁରେ, ତୋ ଗୋଡ଼ ହାତ ତଳେ ପଡୁଛି, ଦେଖିଲୁ ଦେଖିଲୁ ମୋ ପୁଅ କାଳେ କୋଉଠି ହଜି ଯାଇଛି କି, ମତେ କାଳେ ପାଉନଥିବ, କାଳେ କୋଉଠି କାନ୍ଦୁଥିବ ଠିଆ ହେଇକି। ସମସ୍ତେ ଯାଇ ସୂଚନା କେନ୍ଦ୍ରରେ ପଚାରିଛନ୍ତି କି ଏଇ ଜଣଙ୍କ ବ୍ୟକ୍ତି ଜଣଙ୍କ ତାଙ୍କର ଉଡ଼ାଜାହାଜଟି କେତେବେଳେ ଅଛି। ବସିଥିବା କର୍ମଚାରୀ ଉତ୍ତର ଦେଇଛନ୍ତି, ସେ ଜାହାଜ ତ 4 ଘଣ୍ଟା ପୂର୍ବେ ଉଡ଼ି ସାରିଲାଣି, ଆଉ ଯୋଉ ନାଁଟି ଆପଣ କହୁଛନ୍ତି ସେ ଲୋକ ମଧ୍ୟ ସେଥିରେ ଯାତ୍ରା କରିଛନ୍ତି। ଶୁଣିଥିବା ଲୋକ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ମାର ଏଭଳିଆ ମମତା, ପୁଅ କିନ୍ତୁ ବିଦେଶ ଚାଲି ସାରିଲାଣି। ଧୈର୍ଯ୍ୟ ନଥାଏ ସେମାନଙ୍କ ପାଖରେ ମାକୁ ଏ କଥା କହିବାକୁ। ତଥାପି ମା ଯେତେବେଳେ ପାଗଳା ହେଇକି ପୁଅଟିକୁ ଖୋଜୁଛି, ସେମାନେ ଆଉ କଣ ବା କରିବେ? ସେମାନେ ଆସିକି ମାକୁ କହିଛନ୍ତି, ମାଉସୀ ଆପଣଙ୍କ ପୁଅ 4 ଘଣ୍ଟା ପୂର୍ବେ ବିଦେଶ ଯାଇ ସାରିଲେଣି। ମା ପାଦ ତଳୁ ମାଟି ଖସି ପଡ଼ିଛି। ମା ଚିନ୍ତା କରିଛି, ନା ନା ଏଗୁଡ଼ାକ ସବୁ ମିଛ, ଏଗୁଡ଼ା କେବେ ସତ ହେଇପାରିବନି। ଯୋଉ ପୁଅ ମତେ ନବା ପାଇଁ ବିଦେଶରୁ ଆସିଥିଲା, ସିଏ ମତେ ଛାଡ଼ି କଣ କେବେ ଯାଇପାରିବ? ଇଏ ମିଛ, ଇଏ କେବେ ସତ ନୁହେଁ। ତଥାପି ଯେତେବେଳେ କର୍ମଚାରୀକି ଡାକିକି ଆଣିକି ପଚାରିଲେ, କର୍ମଚାରୀ କହିଛି, ମାଉସୀ ଧୈର୍ଯ୍ୟ ଧର, ଧୈର୍ଯ୍ୟହରା ହୁଅନ୍ତୁନି, ଆପଣଙ୍କ ପୁଅ 4 ଘଣ୍ଟା ପୂର୍ବେ ଯାଇସାରିଲେଣି। ମା ସେଠି ଚିନ୍ତା କରିଛି, ମୋର ଜମି ବାଡ଼ି ସବୁ ବିକ୍ରି କରିଦେଇଛି, ମୋ ପାଖରେ ଆଉ କିଛି ନାହିଁ। ଜୀବନ ସାରା ଯିଏ ମୋ ହାତ ଧରି ଚାଲିବ ବୋଲି ଶପଥ ଦେଇଥିଲା, ସିଏ ମତେ ଅଧା ଛାଡ଼ି ଚାଲି ଯାଇଛି। ମୁଁ କାହା ପାଇଁ ବଞ୍ଚିବି? ଯୋଉ ପୁଅକୁ ମୁଁ ଏତେ ଆଶା ଭରସା ରଖିଥିଲି, ସିଏ ମତେ ବି ଆଜି ଠକି ଦେଇଛି। ହେ ଭଗବାନ, ମୁଁ କାହା ପାଇଁ ବଞ୍ଚିବି? କୋଉଠି ମୁଣ୍ଡ ଗୁଞ୍ଜିବି ପ୍ରଭୁ? ଏତିକି କହିବା ମାତ୍ରକେ ବୁଢ଼ୀ ବିଭୋଳ ହେଇ ପଡ଼ିଛି, ବୁଢ଼ୀ ଧୈର୍ଯ୍ୟ ହରା ହେଇ ପଡ଼ିଛି। ସେତିକି ବେଳେ ବୁଢ଼ୀର ଶେଷ ନିଶ୍ୱାସ, ପ୍ରାଣଟା ଚାଲି ଯାଇଛି ବୁଢ଼ୀର। ଏତିକି କହିବା ମାତ୍ରକେ ମାଟି ସେଇଠି ଗଳି ପଡ଼ିଛି। ଯେତେବେଳେ ମାଟି ଗଳି ପଡ଼ିଛି, ତାର ଶେଷ ନିଶ୍ୱାସଟାକୁ ସେ ତ୍ୟାଗ କରିଦେଇଛି। କଣ ଆଜ୍ଞା ଏ ଧନ ରତ୍ନ ସୁନାର ମୂଲ୍ୟ? ଯୋଉଠି ମା ବାପା ନାହାନ୍ତି, ଏ ସୁନା ରୂପା କୌଣସି ମୂଲ୍ୟ ନାହିଁ। ଦୁନିଆରେ ଆମେ ସବୁ ଜିନିଷ କିଣିପାରିବା, ହେଲେ ମା ବାପା ନୁହେଁ। ମା ବାପା ଥରେ ଚାଲିଗଲେ ଆମେ ତାଙ୍କୁ କେବେ ବି ଫେରି ପାଇବାନି। କଣ ରଖିଛି ଏ ଦୁନିଆ? ସେ ସ୍ନେହ, ମମତା, ଭଲ ପାଇବା ସେ ମା ଆଖି ଆଗରେ ଆଜି ସବୁ ହଜି ଯାଇଥିଲା। ଯୋଉ ମା ଏତେ ସ୍ନେହ ଦେଇ ପିଲାଟିକୁ ବଡ଼ କରିଥିଲା, ନିଜ ପେଟରୁ କାଟି ନିଜେ ଖୁଆଇବାକୁ ଦେଇଥିଲା, ଚିନ୍ତା କରିଥିଲା ମୋ ପୁଅ ଗୋଟେ ବଡ଼ ଅଫିସର ହବ, ଆଜି ସେ ପୁଅ ମାକୁ ଧକ୍କା ଦେଇ ଦେଇଛି, ମା ହୃଦୟକୁ ଧକ୍କା ମାରିଛି। ମାଟିର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ପୁଅ ଏଠି କଣ ରଖିଲା? ସବୁକୁ ପାଦରେ ଦଳିଦେଲା। ଯଦି ଦୁନିଆରେ କିଏ ପ୍ରକୃତ ବନ୍ଧୁ ଥାଏ, ପ୍ରକୃତ ଜିଅନ୍ତା ଦେବତା ଥାଏ, ସିଏ ହଉଛନ୍ତି ଆମ ମା ଆଉ ବାପା, ଯିଏ ଆମ ଜୀବନରେ ହାତ ଧରି ବାଟ ଚଲେଇବା ଶିଖେଇଲେ, ସିଏ ଆମ ପାଇଁ ଭଗବାନ। ତ ଆମକୁ ବେଳ ଥାଉ ଥାଉ ସବୁ କିଛି ବୁଝିଯିବାର ଅଛି। ବେଳ ଚାଲିଗଲେ କିଛି ମିଳିବନି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।